ଥରେ ଗୋଟେ ଦେଶର ପ୍ରଜାମାନେ ତାଙ୍କର ରାଜାଙ୍କୁ ଯାଇକି କହିଲେ କି ମହାରାଜ ଆମ ଦେଶରେ ଗରିବୀ ଅବସ୍ଥା ଏମିତି କି ଖାଇବାକୁ ଭାତ ଗଣ୍ଡିଏ ମିଳୁନି। ତାପରେ ରାଜା କହିଲେ କି ଆଚ୍ଛା ଭାତ ଯଦି ମିଳୁନି ରୁଟି ଖାଅ। ରାସ୍ତାରେ ଗୋଟେ ଲୋକ ଯାଉଥିଲା ଆଉ ଜଣକୁ କହିଲା କି ଭାଇ ପ୍ଲିଜ୍ ହେଲ୍ପ ମି ଭାଇ, ନିଶ୍ୱାସ ନେବାରେ ବି କଷ୍ଟ ହେଉଛି, ନିଶ୍ୱାସ ନେଇପାରୁନି। ଆଉ ଜଣେ କହିଲା କି ଆଚ୍ଛା ନିଶ୍ୱାସ ନେବାରେ ଯଦି କଷ୍ଟ ହେଉଛି ନିଶ୍ୱାସ ନେଉଛୁ କାହିଁକି? କହିବାର ଅର୍ଥ ହେଉଛି କି ଏହା ସାଙ୍ଗମାନେ ଯେଉଁ ଉଦ୍ଦେଶ୍ୟ ପାଇଁ ଯେଉଁ କଥା କୁହାଯାଏ ନା, ଲୋକମାନେ ସେ ଉଦ୍ଦେଶ୍ୟକୁ ପଛରେ ପକାଇ ଦିଅନ୍ତି। ସେଇ କଥାରୁ କେଉଁ ଏମିତି ପଦଟିଏ ଧରିଲେ ଯେଉଁଥିରେ ଅବାନ୍ତର ଯୁକ୍ତି କରିହେବ ତାରି ପଛରେ ସମସ୍ତେ ପଡ଼ିଯାଆନ୍ତି। ସେଥିପାଇଁ ତ ଗୀତା ମହାଭାରତକୁ ରାମାୟଣକୁ ନେଇକି ବି ଯୁକ୍ତି। ଗୀତା ରାମାୟଣ ମହାଭାରତ ଆମକୁ କ'ଣ ଶିକ୍ଷା ଦେଉଛି ସେ କଥା କେହି ଭାବନ୍ତିନି। ସେଥିରୁ କେଉଁ ପଦକୁ ଧରିଲେ ଅବାନ୍ତର ଯୁକ୍ତି କରିହେବ ସମସ୍ତେ ସେଇ ପଛରେ ବାୟା। ଆଉ ଉତ୍ତର ଶୁଣିବାକୁ ବି ସେ ପ୍ରସ୍ତୁତ ନଥାନ୍ତି। ପ୍ରଶ୍ନ ପଚାରିଦେଲେ ସେମାନେ ନିଜକୁ ନିଜେ ଜ୍ଞାନୀ ବୋଲି ଭାବନ୍ତି। ହଁ ନା, ଏମିତି ଅନେକ ଲୋକ ଅଛନ୍ତି ନା ଏ ଦୁନିଆରେ।